ଥାଉ ଆଡ଼େ ଦୂରକୁ ପଳେଆ ସବୁ ଦେଖାଉଛି। ସବୁ କହିଥିଲି ଗୋଟେ ନେହା ରଖି ମୁଁ କାହିଁ ତୁ ମାନେ କଉ ଏଇଟା ନା ସେଠି ମରା ହେଇଛି ସେଠି କହ ଗୋଟେ ନେହା ରଖିବେ। ଗୋଟେ ଲେଖା ରହିବେ ଆରଥର ସବୁ ଦେଇ ଆଇଲେ ନନା। ସବୁ କାଢି ହେଇଗଲା। ପତ୍ର ଥାଉ ସେ ହ୍ୟାଲୋ ତା ଭିତରେ ରଖିଦେ। ହଁ ବଡ଼ ଦୀପ କଞ୍ଚି କାଠି ଖଣ୍ଡେ ପକେଇଦେବେ ସାଙ୍ଗେ ସାଙ୍ଗେ ନଗେଇଦେବେ। ତମ ଜୋରେ ଜାଣ କିଏ ଗୋଟେ ମନରେ କରିଦେ। ହଁ ବରୁଆରେ হয় ନା ବରୁଆ ବିଡ଼ା ତୁ ଆଇ ର ବାପା ଯାଉନ୍ତୁ ନଗେଇବେ ଧରିବ। ଆଉ ରହିଲେ କି ଆଉ କିଏ ବାକି ରହିଲେ କଣ ଦେଲ କଣ ଅଛି ଘୁଷିଆ ଆଉ ଟିକେ ଆହୁରି ଘୁଷ ଏଇ ତ ଠିକ ଦେଖା ହେଲା ନା ଆଉ ଜଣେ ଦୁଶୁନି। ଉଠେଇକି ରଖିଲ ସତ୍ୟମ ଦେଖାଯାଉନି ସବୁ ଦେଖାହେଲେ ଏଇଥର ନା। ଏ ଗୋବର ତ ରଖିନି ସେଠି କିଛି ନାହିଁ ଏଇଠି କୋଉଠି ଯାଇକି ଦୀପ କୋଉଠି ଇଏ କୋଉଠି ସମସ୍ତଙ୍କ ଲାଗିଲାନି ଏ ଓଦା ପିମ୍ପେଇ ଗୁଡ଼ା ଆଉ ଟିକେ ଖରାରେ ପକେଇ ଦେଇছে ଏତେ ସୁଦ ଓଦା ଗୁଡ଼ାକ ନଗା ଏଇ ଗୋଟେ ଜାଗା ରଖିଦେଲେ ସେ ଲାଗିଯିବନି। ସୁଦ ଓଦା ଗୁଡ଼ାକ ଦୂର ଭୁସି ଭୁସି ହେଇକି ଜଳେ ନା। ଟିକେ ଖରା ଥିଲେ ପକେଇ ଦେଇছে କିଏ ଜାଣିଛି ତାର କ'ଣ ଆଣିକି ରଖେ। ସତ୍ୟ ମତେ ନାଗି ଘୁଞ୍ଚେଇ ଦେବି ଗୋଟେ ନାଁରେ ଯିବ ସିଏ ହଉଛି କିଏ କହନି ଲିପି ବାପା ନାଁ ଯା ମୋ ନା ସୁମି ବାପା ନାଁ ଯା ମୋ ବାପା ନାଁ ସିଏ ହେଲା ହରିସାହୁ ହରିକାଣ୍ଡି ଆଉ ଇଏ ବି ବଢ଼ିଆ ଜଳୁଛି ଧଇଲା ବେଳକୁ ଜଳିଲାନି। ଏବେ ସଇଲା ନା ତମର
हे प्रभु ହେଲା ଚାରି କ'ଣ ଅଖା ଟିକେ ଦାବି ଦେଇକି ତାକୁ ଟିକେ ଦେଖା ହେଳା କରିଦେବ ହଁ ସମସ୍ତଙ୍କର ହେଇଛି